नमस्कार आमना सामना को आपन को स्वागत करुछि मु स्मृति लग्ना दर्शक बंधु खरस्रोता प्रकल्प जहाँ को नेकी पानी ताती देखा को मिली परिवेश कथा मध्ये सामना को आसी भितर एमती जड़े नायक बोली आम कहीपर जी सामना को आसी परिवेश युद्ध करुँचं युद्ध में शताधिक लोक समर्थन जनाई मुझ श्रीकांत नायक कथा कहूँ जे सामाजिक कर्मी परिवेशविद कौन से राजनैतिक दल को बिलंग करती किंतु तांकर ए लड़ई जारी रही आज आलोचना करवा श्रीकांत नायकों सहित नमस्कार श्रीकांत भाई स्वागत करुछी आपण कार्यक्रम को इस्माइल सेरोगिल गोटे कथा मन पड़े गोटे स्टेटमेंट मन पड़े एक विंश शताब्दी में पापाई युद्ध हेब पापा तो युद्ध होवेश युद्ध होमती देखुं स्थित को आप तेरे इस्माइल सेरोगिल्डिन निश्चिंत रूपे दूरदर्शी थे जी ये बड़ कथा कही जा तेबे आज आम पड़िसारे जितेबले पानी पाई जदि गोटे सरकार साधारण मनीषर कोह को बुझुनी तेबे विश्वयुद्ध जदि जदि हुए से तेबे केते जंत्रणादायक ये विश्व न देखिबो से दिन आज्ञा सरकार को कहिबा कथा जे ए प्रकल्प हेबा द्वारा अनेक लोकों को जल कष्ट दूर हो जिवो प्रकल्प को विरोध काहेकि असुविधा कोठि रहुछि भाग केवल केवल मनीषर नुहे प्रकृतिर भी रही तेबे प्रकृतिर से भागटिक को दे बड़का पानी को मनीषर तुंड बुहाई नेले सरकार को सभ्य समाज सम्मान करिब मथा नुह प्रणाम करिब भोकिला मनीष राजरास्ता को आसी काहीं बा लड़ी करिब श्रीकांत नायकों स्वार्थ कौन अच्छी अनेक प्रश्न पचारती कारण आपण जानते राजनीतिक आरोप प्रत्यारोप चले समस्ते चाहती मुद्दा करने दृष्टि आकर्षण करने श्रीकांत नायक राजनीति को भल पाती आग को मध्य राजनीति आसवर योजना ना किंतु ए अनशन ए लड़ई क्यों स्वार्थर ए प्रश्न साधारण तो आपन को अनेक समय शुणा को मिले उत्तर कौन रही है आपण निश्चिंत रूपे श्रीकांत नायक व्यक्ति भाव नुहे संभावनार प्रतिनिधि भाव में ए आंदोलन भितरकनिका इको सेंसिटिव जोन मॉनिटरिंग कमिटी रो सदस्य संभावनार प्रतिनिधि भाव में तेबे निश्चिंत रूपे श्रीकांत नायकों गोटे संपूर्ण व्यक्तिगत स्वार्थ आधार निहित अच्छे से ही स्वार्थ टीक कहला निश्वास जो निश्वास पाई मोठी स्वप्न अच्छी मोठी उपभोग कर लालसा जन्म नौची तेबे से निश्वास रे भितरकनिकार भागीदारी अच्छी तेबे से भितरकनिका काली जदि न थाए मो निश्वास टिकक केते बड़ अटकी जीव तेबे ए एते बड़ स्वार्थ को मु केमिति बा उटे व्यक्ति भाव रे त्याग करि परि से मोहरु मु तो मुक्त नहे भितरकनिका सहित ओडिसा रा संपर्क को आपण केमिति देखंती विशेष भाव रे मु कहबी ओडिसा काहे कि विश्व रे भितरकनिका एक स्वतंत्र परिचय जदि साधारण लोकटे होई आपण एक कथा चिंता करि पारुछंती तबे सरकार तो एक व्यवस्था व्यवस्था कोन एक कथा चिंता करि पारुनी व्यवस्था रो कोन भितरकनिका पई आंतरिकता नाही तेबे व्यवस्था वर्तमान गुटे व्यवसा हो जाइछि व्यवस्थार थिबा व्यक्तित्व माने एति क्षमतार क्षुदारे क्षुदातुर होई पड़िछंती जे एठी मानव संबल आउ प्राकृतिक संबल को तांको क्षमतार आयुध करिबा पई व्यस्त होई पड़िछंती व्यवस्था स्पष्ट अछि जे भितरकनिका केते ओडिशा रो परिचय खाली नुहे ओडिशार परिवृद्धि रे भितरकनिकार केते भागीदार रहिछि यहा जीवन देछि जीविका भी देछि तेबे विश्व रे भिन्न परिचय देछि ए विश्वर विस्मय आ विश्व मनीषर आकर्षण केन्द्र बिंदु होइछि तेबे आर एई भूमिर परिवृद्धि पाइ दिने ऑस्ट्रेलिया रु जने विशेषज्ञ आसी एठी कुंभीर मानकर प्रजनन केन्द्र को परिचालना करूथिले तेबे ऑस्ट्रेलिया तो एति कथा थिला से कथा ऑस्ट्रेलिया तो कुंभीर मानक से कार्य नियोजित हेबार तांको पाखर कोनसे अभाव नथिले तांको पाखर से एते ज्ञानी गुणी थिले तबे तांको भितरकनिका काहिं तांको आकर्षित करथिला सुंदर न होइथिले सेते स्वतंत्र न होइथिले काहिं कि टाणी आसी थिले सेई कथा आमे आज कहिबु जे भितरकनिका जति विश्ववासी के आकर्षित करछि तानि व्यवस्था काहिं कि सेथिरु निजो आड़ नजर करिक चली जिवो व्यवस्थार उत्तरदायित्व रहिछि ताको ग्रहण करिवार आवश्यकता भी रहिछि श्रीकांत भाई जेतेबेले शो आरंभ कली टिके पूर्वर मु आपण सहित कथा होथिली आपण लुह झरी आसिले एवं एक कथा कहिले जे
3-4 months तले मु मो भाई को हरेइछि। भितरकनिका हरेइबा पई मो पाखरे आउ शक्ति नाही, मो पाखरे आउ धैर्य नाही। भितरकनिका को आपण निजर परिवार रो गोटे सदस्य हिसाब रे ग्रहण कर दैछन्ति। भितरकनिका कथा जितेबेले टिके मनर उच्चारण करे कले प्रकृतरे लोममूल टांकुरी उठे, काहेकि ना आमे सेई भितरकनिकार उपकूल भूईरे जन्म होइछु बोली नुहे। ଭିତରକନିକାର ସେଇ ଜୈବ ବିବିଧତା ଏତେ ବ୍ୟାପ୍ତ ଅଛି, ତା ବିଶ୍ୱରେ ଯେଉଁ ହେନ୍ତାଳ ବନ ଯେଉଁ ରହିଛି ବା ଆର୍ଦ୍ରଭୂମିରେ ଯେଉଁ ଜଙ୍ଗଲ ରହିଛି, ବୋଧେ ବିଶ୍ୱଭରି ଯେତେ ପ୍ରଜାତିର ଉଦ୍ଭିଦ ଭିନ୍ନ ଭିନ୍ନ ଜାଗାର ହେନ୍ତାଳ ବନ ମାନଙ୍କରେ ନାହିଁ, ଭିତରକନିକାର ହେନ୍ତାଳ ବନ ତାହା ରହିଛି। ତେବେ ଏଠି ଯେତେ ବିଦେଶାଗତ ପକ୍ଷୀମାନେ ଦୂର ବିଦେଶରୁ ଏଠୁ ଧାଇଁ ଆସନ୍ତି, ବୋଧେ ଆଉ କୌଣସି ଆର୍ଦ୍ରଭୂମିର ମାନେ ଜଙ୍ଗଲକୁ ଏତେ ପରିମାଣରେ ଚିଲିକା ପରେ ବୋଧେ ଆସନ୍ତି ନାହିଁ। ଏଥିସହିତ କେଉଁ ବିଦେଶରୁ କଇଁଛମାନେ ଅଜଣା ପାଣି ସ୍ରୋତରେ ବି ଧାଇଁ ଆସନ୍ତି ସେଇ ସାମୁଦ୍ରିକ ଅଭୟାରଣ୍ୟକୁ। ତେବେ ମୁଁ କହିବାକୁ ଚାହୁଁଛି ସେଇ ଅଲିଭ୍ ରିଡ୍ଲେ କଇଁଛମାନଙ୍କୁ, ଯଦି ଗୋଟିଏ ଏତେ ଜୀବ ଆଉ ଉଦ୍ଭିଦମାନଙ୍କର ବିଭବରେ ଭରପୁର ଏ ଭୂଇ କେମିତି ବା ଆମକୁ ଆକର୍ଷିତ ନ କରିଥାନ୍ତା। ଯଦି ପ୍ରକଳ୍ପ ହେଉଛି, ଯେଉଁ ପରିବେଶ କଥା ଆପଣ କହୁଛନ୍ତି, ଯେଉଁ ଜୈବ ବିବିଧତା କଥା ଆପଣ କହୁଛନ୍ତି, ଯେଉଁ ଅଭୟାରଣ୍ୟ ଆପଣ କଥା କହୁଛନ୍ତି, କେତେ ପ୍ରଭାବିତ ହେବ, କାହିଁକି ପ୍ରଭାବିତ ହେବ ବୋଲି ଆପଣ ଭାବନ୍ତି? ଏଇଟା ମୁଁ ଭାବୁନି, ବ୍ୟବସ୍ଥା ସେ କଥା ଆମକୁ ବୁଝେଇଛି, କିନ୍ତୁ ବ୍ୟବସ୍ଥା ବ୍ୟବସ୍ଥା କହୁଛି ଯେ ଏନ୍ଜିଟିର ଗ୍ରୀନ୍ ସିଗ୍ନାଲ ମିଳିଛି ବୋଲି। ଯାହା ବ୍ୟବସ୍ଥା କହୁଛି ସେ ଭୁଲ ତଥ୍ୟ କହୁଛି, ସେଥିପାଇଁ ସରକାର ବୋଧେ ତାଙ୍କ ସାଧୁତାର ପରିଚୟ ଦେଇପାରନ୍ତେ ଯଦି ସରକାର ଗୋଟିଏ ଶ୍ୱେତ ପତ୍ର ପ୍ରକାଶ କରନ୍ତେ ଯେଉଁଥିରେ ସେ ସ୍ପଷ୍ଟ କରନ୍ତେ ଏ ପ୍ରକଳ୍ପ କେବେ ସେ ଆପ୍ରୁଭ୍ କଲେ, କେଉଁଠି ତାହାର କାର୍ଯ୍ୟକ୍ଷେତ୍ର ହେବାର ଥିଲା, କେଉଁଠି କାର୍ଯ୍ୟକାରୀ କଲେ, ଯେଉଁଠି କାର୍ଯ୍ୟକାରୀ କଲେ ତାହା ପରିବେଶ ଆଇନ ଅନୁବନ୍ଧିତ ଅଞ୍ଚଳ ନା ନାହିଁ। ଯଦି ସେଇଟା ଗୋଟେ ପରିବେଶ ଆଇନ ଅନୁବନ୍ଧିତ ଅଞ୍ଚଳ, ଯେଉଁଟାକି ଆମେ କହିବାକୁ ଚାହୁଁଛୁ ଇକୋ ସେନ୍ସିଟିଭ୍ ଜୋନ୍, ତେବେ ସେଇ ଇକୋ ସେନ୍ସିଟିଭ୍ ଜୋନ୍ର ଯାହା ନୋଟିଫିକେସନ୍ ଅଛି, ସେ ନୋଟିଫିକେସନ୍ର ଯେଉଁ ମୌଳିକ ପ୍ରସଙ୍ଗ ରହିଛି ତା'ର ଯେଉଁ ପ୍ରାଥମିକ ସ୍ୱୀକୃତି ନେବା କଥା, ସତରେ ସେ ସ୍ୱୀକୃତିର ପ୍ରକ୍ରିୟା ଆଉ ତଥା ତା'ର ଫଳାଫଳ ସେ ତାହା ଟିକେ ସ୍ପଷ୍ଟ କରନ୍ତୁ ସରକାର ସେ ଶ୍ୱେତପତ୍ରରେ। ମୋତେ କୁହନ୍ତୁ ଏ ପ୍ରକଳ୍ପର ପରିକଳ୍ପନା କେମିତି ହେଲା, କାରଣ ସାଧାରଣ ଲୋକମାନେ ଜାଣିନାହାନ୍ତି, ଯିଏ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନେ ଜାଣିନାହାନ୍ତି। ତେବେ ପ୍ରକଳ୍ପ କରିବା ପୂର୍ବରୁ ଆଲୋଚନାର ଆବଶ୍ୟକତା ଥିଲା ନା ନାହିଁ? ଯଦି ଆଲୋଚନା କରାଯାଇଥାନ୍ତା ପରିବେଶ କେତେ ମାତ୍ରାରେ ପ୍ରଭାବିତ ହେଉଛି, କାହାର କ'ଣ ଅସୁବିଧା ହେଉଛି, ଆଜି ଏ ପରିସ୍ଥିତି ଉପୁଜିଥାନ୍ତା କାହିଁକି? ତରବରିଆ ଭାବରେ ପ୍ରକଳ୍ପ କରିବା, ତାହା ପୁଣି କିଛି ତଥ୍ୟ ଉହ୍ୟ ରଖିକି ଲୁଚେଇକି ପ୍ରକଳ୍ପ କରିବା ପଛର ସ୍ୱାର୍ଥ ବା ଷଡ଼ଯନ୍ତ୍ରର କାରଣ ଆପଣ କ'ଣ ଦେଖନ୍ତି? ଏହା ଗୋଟିଏ ଅଦୂରଦର୍ଶୀ ରାଷ୍ଟ୍ର ନୀତିର ପ୍ରତିଫଳନ ଏଠି ଦେଖାଯାଉଛି। ଯଦି ଜନସ୍ୱାର୍ଥରେ ଏ ପ୍ରକଳ୍ପ, ତେବେ ଜନସାଧାରଣଙ୍କୁ ବିଶ୍ୱାସକୁ ନେଇକି ପ୍ରକଳ୍ପ କରିବାରେ କୌଣସି ବାଧା ବି ନଥିଲା। ତେବେ କିନ୍ତୁ ଯେତେବେଳେ ଗୋଟିଏ ପାନୀୟ ଜଳ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ବୋଲି ସରକାର ଉଚ୍ଚାରଣ କରୁଛନ୍ତି, ସେହି କାର୍ଯ୍ୟକୁ ପରିଚାଳନା କଲାବେଳେ ସମସ୍ତ ସାମ୍ବିଧାନିକ ବିଧି ବ୍ୟବସ୍ଥା ପ୍ରତି ଦୃଷ୍ଟି ଦେବାର ବି ସରକାରଙ୍କର ଆବଶ୍ୟକତା ରହିଛି। ସେ କଥା ପ୍ରତି ସରକାର ସଚେତନ ନ ହେବା ପଛରେ ମୁଖ୍ୟ କାରଣ ହେଲା ଆଗକୁ ନିର୍ବାଚନ ଆସୁଛି, ଯେଉଁ ମୁଦାଗୁଡ଼ା ପୁରୁଣା ହେଲାଣି ତାଙ୍କ କ୍ଷମତା ପାଇଁ ସେଇଟା ସହାୟକ ହେବନି, ତେବେ ପୁଣି ଗୋଟେ ନୂଆ ମୁଦ୍ଦା ତିଆରି କରିବା, ଯେଉଁ ମୁଦ୍ଦା ସେଠି ଲୋକମାନଙ୍କୁ ମୋହଗ୍ରସ୍ତ କରିବ କ୍ଷମତାକୁ ଯିବାରେ, ଲୋକମାନେ ଆମକୁ ସହାୟକ ହେବେ, ତତ୍ସହିତ ସେଇ ମୁଦାର ଏତେ ଅର୍ଥ ଉପାର୍ଜନ ହେବ ଯେ ଯେଉଁ ଅର୍ଥରୁ ଏଥର ରଣାଙ୍ଗନରେ ଜିତିବା ପାଇଁ ସରକାରଙ୍କୁ ସହଜ ହେବ। ସବୁ ଭୋଟ ବ୍ୟାଙ୍କ ରାଜନୀତି ନିଶ୍ଚିତ ରୂପେ ସରକାର ଏଟାକୁ ସ୍ୱୀକାର କରିବେ, ସରକାର ସେ କଥାଟାକୁ କେବଳ ଲୋକଲୋଚନରେ କହି ନପାରନ୍ତି, ଯଦି ସେ ହୃଦୟରୁ କହିବେ ତାହେଲେ ସରକାର ନିଶ୍ଚିନ୍ତ ରୂପେ କହିବେ ଯେ କି ସେ ଗୋଟେ ଭୋଟ
ମାନସିକତାରୁ ଏଭଳିଆ ଭୁଲ ନିଷ୍ପତ୍ତି ଗୁଡ଼ାକ ନେଉଛନ୍ତି। ଶ୍ରୀକାନ୍ତ ଭାଇ, ପରିବେଶ କ'ଣ ଗୋଟେ ଗୋଷ୍ଠୀର, ପରିବେଶ କ'ଣ ଗୋଟେ ଦଳର, ନା ପରିବେଶ ସାଧାରଣ ଲୋକଙ୍କର? ଯଦି ପରିବେଶକୁ ଆପଣ ମୋର ବୋଲି କହିପାରୁଛନ୍ତି, ସରକାର କ'ଣ ତାଙ୍କର ବୋଲି କହିପାରୁନାହାନ୍ତି? ଏ ପରିବେଶ ପ୍ରତି ବ୍ୟବସ୍ଥାର ସରକାରଙ୍କର କ'ଣ କିଛି ଦାୟିତ୍ୱ ନାହିଁ? ସରକାର ବର୍ଷଭରି ବହୁତ ମାନେ ଅନେକ ପରିବେଶ ଉତ୍ସବ ମାନ ପାଳନ କରନ୍ତି, ପରିବେଶ ଦିବସ ପାଳନ କରନ୍ତି। ସରକାର ଖୋଜନ୍ତି କି ପ୍ରକୃତି ବନ୍ଧୁ କିଏ ଅଛନ୍ତି ଏ ରାଜ୍ୟରେ, ସମ୍ମାନିତ କରିବା ପାଇଁ ସମ୍ମାନିତ କରନ୍ତି। ନିଜେ ବି ଯେତେବେଳେ କୌଣସି ଯେତେ ଯେତେ ସବୁ ରହିଛି ପ୍ରାକୃତିକ ସମ୍ପଦ ବା ପରିବେଶର ଯେଉଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟଟନ କ୍ଷେତ୍ର ଅଛି, ସେ ପର୍ଯ୍ୟଟନ କ୍ଷେତ୍ରରେ ଯେତେବେଳେ ପ୍ରଚାର ପ୍ରସାର କରିବା କଥା ହୁଏ, ସେ ସରକାରୀ ଲୋକମାନେ ହିଁ ସେଠି ମଞ୍ଚ ମଣ୍ଡନ କରନ୍ତି, ସେମାନେ ହିଁ ପୁଷ୍ପଗୁଚ୍ଛ ନିଅନ୍ତି। ତେବେ ଯେତେବେଳେ ଶ୍ରେୟ ନେବାକୁ ହେବ, ଯଦି ଉଚ୍ଚ ଆସନରେ ବସିଥିବା ଉତ୍ତରଦାୟିତ୍ୱ ନେବା ପାଇଁ ବସିଥିବା ଜନପ୍ରତିନିଧି ଆଉ ପ୍ରଶାସକମାନେ ସେ କଥାର ଶ୍ରେୟ ନେବେ, ତେବେ ଉତ୍ତରଦାୟିତ୍ୱ ବି ନେବାର ଆବଶ୍ୟକତା ରହିଛି। ଆପଣ ଅନଶନ କଲେ ଦୀର୍ଘ ଦିନ ଧରିକି, ଆପଣ ଆନ୍ଦୋଳନ ମଧ୍ୟ କଲେ, ଏବେ ବି ଆନ୍ଦୋଳନ ଜାରି ରହିଛି ବୋଲି କହିପାରିବା। ସେ ସମୟରେ ଆପଣ କେମିତି ଦେଖିଲେ ପରିବେଶ ପ୍ରେମୀଙ୍କୁ ପରିବେଶ ଦିବସରେ ସମ୍ବର୍ଦ୍ଧିତ କରିବାଠୁ ବେଶୀ ଗୁରୁତ୍ୱ ଏହା ବହନ କରେ? ଯେଉଁ ପରିବେଶବିତ୍ ସାମ୍ନାକୁ କିଛି ତଥ୍ୟ ଉଠାଉଛନ୍ତି, ଆନ୍ଦୋଳନ କରୁଛନ୍ତି, ଥରେ ତାଙ୍କ ସହିତ ଯାଇକି ଆଲୋଚନା କରିବା। କିଏ କିଏ ଆସିଥିଲେ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ? କ'ଣ ସବୁ ପ୍ରସଙ୍ଗରେ ଆପଣ ଆଲୋଚନା କଲେ? କେତେ ସନ୍ତୁଷ୍ଟି ମିଳିଲା ଆପଣଙ୍କୁ ଆଲୋଚନା କଲା ପରେ? ଭିତରକନିକା ଆଉ ଖରସ୍ରୋତାର ସପକ୍ଷରେ ଏଇ ଅନଶନ ପ୍ରକ୍ରିୟା, ଯେଉଁ 22 ଦିନ ଅନଶନ ପ୍ରକ୍ରିୟାରେ ଯେଉଁ ସମ୍ବେଦନଶୀଳତା, ଯେଉଁ ସମବେଦନା କେନ୍ଦ୍ରାପଡ଼ା ଜିଲ୍ଲା ଚିକିତ୍ସାଳୟର ଆଉ ଏସ୍ସିବି ମେଡ଼ିକାଲ କଲେଜର ସେ ଝାଡ଼ୁବାଲି ମେହେନ୍ତର ଭଉଣୀର ଠାରୁ ପାଇଛୁ, କୌଣସି ପ୍ରଶାସନିକ ଅଧିକାରୀମାନଙ୍କ ପାଖରୁ କିମ୍ବା ସରକାରଙ୍କର କିମ୍ବା ଜନପ୍ରତିନିଧିଙ୍କ ଠାରୁ କାହାଠୁ ସେତିକି ମିଳିନି। ତେବେ ମୁଁ ସେଥିପାଇଁ ମେହେନ୍ତର ଭଉଣୀ ପାଖରେ ମୁଣ୍ଡ ନେଇବି, ତା ଆଖିରୁ ବି ଲୁହ ଦୁଇ ଟୁପା ଝଡ଼ୁଥିଲା ଭିତରକନିକା ସ୍ୱାର୍ଥରେ, ଯେଉଁଟାକି ପ୍ରଶାସକମାନଙ୍କ ନିକଟରୁ ସେ ଅନୁଭବ ହେଇନି, କେବଳ ସ୍ୱାସ୍ଥ୍ୟ ବିଭାଗର ସେଇ ଡାକ୍ତରମାନେ ଯେଉଁ ମହନୀୟତାର ପରିପ୍ରକାଶ କରିଛନ୍ତି ସେବା ଦେବାରେ, ଆଉ ନର୍ସ ଭଉଣୀମାନେ ଯେଉଁ ମହନୀୟତା ପ୍ରକାଶ କରିଛନ୍ତି, ତାହା ପ୍ରଶାସକମାନଙ୍କ ପାଖରୁ ମିଳିନାହିଁ। ଏମିତିକି ପୋଲିସର ସେଇ ଯେଉଁ ଭାଇମାନଙ୍କୁ ନିୟୋଜିତ ବି କରାହେଇଛି ପ୍ରତିଦିନ 5-5 ଜଣଙ୍କୁ, ସେମାନଙ୍କ ପାଖରୁ ଯେଉଁ ମାନବୀୟ ସମ୍ବେଦନଶୀଳତା ମିଳିଛି, ମୁଁ କହିବି ନାହିଁ ସରକାରୀ ସମ୍ବେଦନଶୀଳତା, ମାନବୀୟ ସମ୍ବେଦନଶୀଳତା, ତାହା ବି ପ୍ରଶାସକମାନଙ୍କୁ ଯେଉଁ ଉତ୍ତରଦାୟିତ୍ୱ ଯାହା ଉପରେ ଦିଆ ହେଇଛି ଭିତରକନିକା ଆଉ ଖରସ୍ରୋତାର, ସେମାନଙ୍କଠାରୁ ମିଳିନାହିଁ। କି ସରକାରୀ ଅଧିକାରୀଙ୍କ ପାଖରେ ମାନବୀୟ ସମ୍ବେଦନଶୀଳତା ବି ନାହିଁ ବୋଲି ଆପଣ କହିବାକୁ ଚାହୁଁଛନ୍ତି? ନିଶ୍ଚିନ୍ତ ରୂପେ ଯଦି ଗୋଟେ ମାନବୀୟ ସମ୍ବେଦନଶୀଳତା ଥାଆନ୍ତା, ବୋଧହୁଏ ଗୋଟେ ସ୍ୱାଧୀନ ଭାରତରେ ଯିଏକି ଗୋଟିଏ ରାଷ୍ଟ୍ର ଆବଶ୍ୟକ ସମ୍ପଦ, ଏଇଟା ଗୋଟେ ରାଷ୍ଟ୍ର ସମ୍ପଦ, ଏଇଟା ଗୋଟେ ବ୍ୟକ୍ତିର କେବଳ ସମ୍ପଦ ନୁହେଁ, ଯେଉଁଟା ରାଷ୍ଟ୍ର ସମ୍ପଦ, ତା ପାଇଁ ଯଦି ଗୋଟେ ପ୍ରାସଙ୍ଗିକ ଆଲୋଚନାକୁ ଅପେକ୍ଷା ରଖିକି ଗୋଟେ ଅନଶନ ହେଉଛି, ସେଠି ଖୋଲା ହୃଦୟରେ ଆସିକି ଆଲୋଚନାକୁ ଭାଗ ନେବାର କିଛି ଅସୁବିଧା ନାହିଁ। ଯଦି ସରକାର ସତ ପ୍ରକ୍ରିୟାରେ ଅଛନ୍ତି, ଏଥିରେ କ'ଣ ଅଛି? ସେଟା ସ୍ପଷ୍ଟ କରିପାରିଥାନ୍ତେ, ତଥ୍ୟ ସାର୍ବଜନୀନ କରିପାରିଥାନ୍ତେ, ହଁ ସେଇଟା ତ ମୁଖ୍ୟ କଥା। ତେବେ କାହିଁକି ସରକାର ଏତେ ପଛଘୁଞ୍ଚା, କିଛି ବ୍ୟାକ୍ଫୁଟ୍ରେ ଅଛନ୍ତି ବୋଧେ ସରକାର, ସେଥିପାଇଁ ସମ୍ମୁଖୀନ ହେବା ପାଇଁ ତାଙ୍କ ନୈତିକ ସାହସ ନାହିଁ। ଶ୍ରୀକାନ୍ତ ଭାଇ, ମୁଁ ଆସିବି ଆପଣଙ୍କ ପାଖକୁ ସମୟ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଫେରିବା ଆମନା ସାମ୍ନାକୁ। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛୁ ପରିବେଶବିତ୍ ଶ୍ରୀକାନ୍ତ ନାୟକଙ୍କ ସହିତ, ଯିଏ ଭିତରକନିକା ବଞ୍ଚାଇବା ପାଇଁ ଅଭିଯାନ ଜାରି ରଖିଛନ୍ତି, ଆନ୍ଦୋଳନ ଜାରି ରଖିଛନ୍ତି, ଫେରିବା ତାଙ୍କ ପାଖକୁ। ଶ୍ରୀକାନ୍ତ ଭାଇ, କେବେ କ'ଣ କେହି କମ୍ପ୍ରମାଇଜ୍ କରିବା ପାଇଁ ଆପଣଙ୍କୁ କହିନାହାନ୍ତି? ଆପଣଙ୍କୁ କ'ଣ କେବେ କେହି ପ୍ରଲୋଭିତ କରିପାରିନାହାନ୍ତି? ଆପଣଙ୍କର ଯେଉଁ ମୋରାଲିଟି ରହିଛି, ତାକୁ କ'ଣ ଏବେ ପର୍ଯ୍ୟନ୍ତ କେହି ହଲେଇ ପାରିନାହାନ୍ତି? ସମ୍ଭାବନାର ସଂସ୍କାର କହୁଛି ଯେ ବିଚାର ପାଇଁ ଯଦି ଅନୁଷ୍ଠାନ ବଳି ପଡ଼େ, ତାହେଲେ ଆମକୁ ଆଗକୁ ବଢ଼ିବାର ଅଛି। ତେବେ ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଯୋଦ୍ଧା ଯାଏ, ସେ ପଛକୁ ଫେରି ଚାହେଁନି,
ତାକୁ ସମ୍ମୁଖ ଯିବାକୁ ଅଛି। ଆଉ ସେଇଟା ଯଦି ବି ହୁଏ ଚକ୍ରବ୍ୟୁହ, ତାହେଲେ ସେ ଚକ୍ରବ୍ୟୁହ ଭିତରେ ଜୀବନ ଦେବାର ଅଛି, ନହେଲେ ସଫଳ ହୋଇ ଫେରିବାର ଅଛି। ତେବେ ପ୍ରଲୋଭନ ସମ୍ଭାବନା ପାଖକୁ ଆସିବା ସହଜ ହୋଇନଥାଏ, କିନ୍ତୁ ବେଳେବେଳେ ଗୋଟିଏ ସରକାରୀ ଆଦବ କାଇଦାରେ ଭୟଭୀତ କରିବା ପାଇଁ ଉଦ୍ୟମ କରାଯାଏ, ଯେମିତିକି ସମ୍ଭାବନାର ଯେଉଁ କାର୍ଯ୍ୟକ୍ଷେତ୍ରକୁ ଯେ ସରକାରୀ ଜମିରେ କିଛି ଭାଗ ରହିଛି ସେଠୁ ଉଚ୍ଛେଦ କରିବା ପାଇଁ ଗୋଟେ ଉଦ୍ୟମ କରାହେଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଆମେ ତାକୁ ସ୍ୱାଗତ କରିଛୁ, ଆଉ ସେଥିରେ ପ୍ରଶାସନ ଆଉ ସେ ଭୟଭୀତ କରିବାକୁ ସଫଳ ହୋଇନି, ନହେଲେ ସେ କଥା ସମ୍ଭାବନା କ୍ଷେତ୍ରରେ ଘଟିବା ସମ୍ଭବ ନୁହେଁ। କିନ୍ତୁ ଜଙ୍ଗଲ ପରିବେଶ ଆଉ ଜଳବାୟୁ ପରିବର୍ତ୍ତନ ବିଭାଗ ନୀରବ କାହିଁକି? ନୈତିକ ଦାୟିତ୍ୱ ନୁହଁ ଏତେ ବଡ଼ ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ମୁହଁ ଖୋଲିବା? ତେବେ ଏ ରାଜ୍ୟର ପ୍ରଶାସନିକ ବ୍ୟବସ୍ଥା ଗୋଟିଏ ଦାସତ୍ୱପଣରେ ବନ୍ଧା ପଡ଼ିଥିଲା ଭଳି ଲାଗୁଛି। ଏଠି ଯେତେବେଳେ ଜଣେ ଜଣେ କରିକି ଉଚ୍ଚ ପଦସ୍ଥ ପ୍ରଶାସନିକ ଅଧିକାରୀମାନଙ୍କୁ ସମ୍ଭାବନାରୁ ପ୍ରତିନିଧିମାନେ ଯାଇ ଭେଟିଛନ୍ତି, ଆଉ ଲିଖିତ ଭାବରେ ବି ଅଭିଯୋଗ ରଖିଛନ୍ତି, ଆଉ ତଥ୍ୟ ପ୍ରମାଣ ସହିତ, ପ୍ରତି ସମୟରେ ପ୍ରଶାସକମାନେ ତାଙ୍କ ନିଜଠୁ ଉତ୍ତରଦାୟିତ୍ୱକୁ ଅନ୍ୟ ଉପରକୁ ଟିକି ଦେବାକୁ ଚେଷ୍ଟା କରିଛନ୍ତି, ଆଉ ସବୁବେଳେ କହିଛନ୍ତି ଏହା ଗୋଟିଏ ଲଙ୍ଗ୍ ପ୍ରୋସେସ୍। କିନ୍ତୁ ଲଙ୍ଗ୍ ପ୍ରୋସେସ୍ର ଗୋଟିଏ ଷ୍ଟେପ୍ ବି ପ୍ରଶାସନ ଆଗକୁ ବଢ଼ିନି। ଯେମିତିକି ଭିତରକନିକାର ନିକଟରେ ଥିବା DFO କୁହନ୍ତୁ, ଯିଏକି ଇକୋ ସେନ୍ସିଟିଭ୍ ଜୋନ୍ର ସଦସ୍ୟ ସମ୍ପାଦକ ହୁଅନ୍ତୁ ବା ଜିଲ୍ଲାପାଳ ଯିଏକି ଅଧ୍ୟକ୍ଷ, ତାଙ୍କର ଯେଉଁ ଉତ୍ତରଦାୟିତ୍ୱ ରହିଛି ସେ ତ ଲିଭାଇ ନାହାନ୍ତି। ଇଏ ରାଜ୍ୟର ଯିଏ ଜଙ୍ଗଲ ବିଭାଗର ସର୍ବୋଚ୍ଚ କର୍ତ୍ତା PCCF, ତାଙ୍କ ମୁଖମଣ୍ଡଳରୁ ବି ପଦୁଟିଏ କଥା ଆସିନି ଯେଉଁଟା ସେଇଟା ସରକାରୀ ଭାଷା ବୋଲି ଆମେ କହିବା, କିମ୍ବା ଜଙ୍ଗଲ ବିଭାଗର ଭାଷା ବୋଲି କହିବା, କିମ୍ବା ମୁଖ୍ୟ ଶାସନ ସଚିବଙ୍କ ଠାରୁ ବି ଗୋଟିଏ ପଦୁଟିଏ କଥା ଆସିନି। ଆଉ ଛାଡ଼ନ୍ତୁ ଯେଉଁମାନେ ଜନପ୍ରତିନିଧି ରହିଲେ, ଏତେ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗରେ ବୋଧେ ଓଡ଼ିଶାରେ ଖୋଜିଲେ 147ରୁ 147 ନିରବ। ଆପଣ ମୋ ସାଙ୍ଗରେ ଟିକେ ପୂର୍ବରୁ କଥା ହେଉଥିଲେ ଏବଂ ଏକଥା କହିଲେ ଯେ ନା ଯଦିଓ ଆପଣ ନେଇନାହାନ୍ତି ଭିଡ଼ ଭିତରେ, ଏବେ ଯେତେବେଳେ କିଛି ଜନପ୍ରତିନିଧିମାନେ ଆପଣଙ୍କୁ ଦେଖା କରିବା ପାଇଁ ଯାଇଥିଲେ, ସେମାନଙ୍କ ଭିତରୁ ଜଣେ ଆପଣଙ୍କୁ ଏ ପ୍ରଶ୍ନ ମଧ୍ୟ ପଚାରିଥିଲେ ଯେ ସମ୍ଭାବନାଙ୍କୁ ବାର୍ଗେନିଂ କରାଯାଇପାରିବ କି? କ'ଣ ଉତ୍ତର ଥିଲା ଆପଣଙ୍କର? ତେବେ ସମ୍ଭାବନାର ସେଇ ସରକାରୀ ଭୂମିକୁ ନେଇକି ବାର୍ଗେନ୍ କଥା ଯେଉଁ ସରକାରୀ ଅଧିକାରୀ ଜଣଙ୍କୁ ଉଠାଇଲେ, ସେଇଟା ଫେରେ ହୃଦୟରୁ ଗୋଟେ ଉପହାସ ଅନୁଭବ ହେଲା। ଭିତରକନିକା ଥିଲେ କାଲି କେତେ ହଜାର ସମ୍ଭାବନା ଜନ୍ମ ନେବ, କେଉଁଠି ନା କେଉଁଠି, କେଉଁ କାହା ଓଳି ତଳେ ବି ସମ୍ଭାବନା ଜନ୍ମ ନେଇପାରେ। ତେବେ ଭିତରକନିକାକୁ ଛାଡ଼ି ସମ୍ଭାବନାର ଚାରି ହାତ ଭୂଇଁର କିଛି ଆବଶ୍ୟକତା ନାହିଁ। କିନ୍ତୁ ସରକାର ଯେତେବେଳେ ମାସ୍କଟ କଥା ଭାବୁଛନ୍ତି ସେତେବେଳେ ତ ଭିତରକନିକା ମନେ ପଡ଼ୁଛି ସରକାର। ଆପଣ ବହୁତ ସୁନ୍ଦର ପ୍ରସଙ୍ଗ ଉଠାଇଲେ, ଯେତେବେଳେ ଓଡ଼ିଶାର ପରିଚୟ ଖୋଜାଯାଏ ଭିତରକନିକାର ଗୋରୀ କୁମ୍ଭୀରକୁ ମାସ୍କଟ ଭାବରେ ନିଆଯାଏ ଜାତୀୟ ଯୁବ ଶିବିରର ପରିଚୟ ଦେବା ପାଇଁ, ଯେଉଁଠିକି ଆଜି ବି ମୋର ମନେ ପଡ଼େ ସେହି ଜାତୀୟ ଯୁବ ଶିବିରର ପ୍ରତ୍ୟେକ ଅଧିକାରୀମାନଙ୍କୁ ଆମେ ସମ୍ଭାବନାରୁ ଯାଇକି ପତ୍ର ସହିତ ଅନୁରୋଧ କରିଥିଲୁ, ଆପଣ ଏଠି ଗୌରୀକି ମାସ୍କଟ ଭାବରେ ଆଣିଛନ୍ତି, ଆପଣ ଭିତରକନିକା ପ୍ରସଙ୍ଗରେ ଗୋଟିଏ ବି କୌଣସି ତଥ୍ୟ କେଉଁଠି ରଖିନାହାନ୍ତି? ଏ ଯୁବ ଶିବିରରେ ଏ ଦେଶ ଭରି ଯୁବକମାନେ ଆସିଛନ୍ତି, ସେମାନେ ଭିତରକନିକା କ'ଣ ଜାଣିପାରିବେନି? କିନ୍ତୁ ଆପଣ ଗୌରୀକି ମାସ୍କଟ କାହିଁ କରିଛନ୍ତି? ତେବେ ଆପଣ ଭିତରକନିକାକୁ ଅବହେଳା କରୁଛନ୍ତି। ଆଜି ତାହା ପ୍ରମାଣ ଦେଇଛନ୍ତି ସରକାର ଭିତରକନିକାକୁ ସେ କେତେ ଉପେକ୍ଷା କରନ୍ତି। ଯେତେବେଳେ ହକି ପାଇଁ ଆନ୍ତର୍ଜାତୀୟ ପରିଚୟ ଖୋଜାଯାଏ, ସେତେବେଳେ ସରକାର ସାମୁଦ୍ରିକ ଅଭୟାରଣ୍ୟରୁ ଅଲିଭ୍ ରିଡ଼ଲେ କଇଁଛକୁ ନିଅନ୍ତି, ମାସ୍କଟ କରନ୍ତି। ତେବେ ଯେତେବେଳେ ହକି ଖେଳରୁ ଆମ ପିଲାମାନେ ଫେରନ୍ତି, ତାଙ୍କ ପାଖରେ ସରକାର ନିଜର ଫଟୋ ରଖିବା ପାଇଁ ବୋଧ ହୁଏ ସେମାନଙ୍କୁ ଖୋଜନ୍ତି, କିନ୍ତୁ ଅଲିଭ୍ ରିଡ଼ଲେ କଇଁଛର ସୁରକ୍ଷା କଥା ଆଉ ମନେ ପଡ଼େନି, ଭିତରକନିକାର ସେ ଗୌରୀ କୁମ୍ଭୀର କଥା ଆଉ ମନେ ପଡ଼େନି। ଭିତରକନିକା ଜୈବ ବିବିଧତା ବାବଦରେ ସରକାରଙ୍କୁ ଯେତେବେଳେ ପଚରାଯାଉଛି ଏ ଯୁକ୍ତି ସାମ୍ନାକୁ ଆସୁଛି। IIT ହାଇଦ୍ରାବାଦ ସର୍ଭେ ରିପୋର୍ଟ କହୁଛି ପରିବେଶ ଆଦୌ ସନ୍ତୁଳନ ହରାଇବ ନାହିଁ, ଜୈବ ବିବିଧତା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, ଭିତରକନିକା ଏକଦମ ସୁରକ୍ଷିତ, ସରକାର ଯୁକ୍ତି ବାଢ଼ୁଛନ୍ତି। ଏ କଥା ପେଡ୍ ଅଫିସର କହୁଛନ୍ତି, ଯେଉଁମାନେ ଏ ଦେଶର ରାଜସ୍ୱକୁ ନେଇ ଜାତୀୟ ପତାକା ବି ଉତ୍ତୋଳନ କରନ୍ତି,
ଗୋଟିଏ ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ ବି ଆମକୁ ଦେବାକୁ ପଡ଼େ ଦେଶର ରାଜସ୍ୱ। ତେବେ ସେମାନଙ୍କ ମୁହଁରେ କମ୍ପାନୀ କଥା କହୁଛି ଏ କଥା। ତେବେ ଶଶିଧରଙ୍କୁ ପଚରାଯାଉ, ଶଶିଧର ତ ମେଲ୍ ଦେଉଛନ୍ତି। ମାନେ ଆପଣ କହୁଛନ୍ତି ଲୋକଙ୍କୁ ଆଗରେ ରଖିଛନ୍ତି, କମ୍ପାନୀକୁ ସୁରକ୍ଷା ଦେବା ପାଇଁ ଆଳ କରାଯାଉଛି ପ୍ରକଳ୍ପକୁ, କମ୍ପାନୀର ପ୍ରତିନିଧିତ୍ୱ କରୁଛନ୍ତି। ଶଶିଧର ନିଜେ ମେଲ୍ରେ ଉତ୍ତର ଦେଉଛନ୍ତି ଯେ କି ମୁଁ ପ୍ରକଳ୍ପର କେବଳ ତା ମୂର୍ତ୍ତି ମାନେ ସଏଲ୍, ତା ୱିଣ୍ଡ ଆଉ ୱାଟର୍ର ଯେଉଁ ଷ୍ଟଡ଼ିଟି କରିଛି, ଯେଉଁଟା ବି ସେକେଣ୍ଡାରୀ, ମୁଁ ପ୍ରାଇମେରୀ ଷ୍ଟଡ଼ି କରିନି, ମୁଁ ଓଡ଼ିଶା ଦେଖିନି ସେଇ କାର୍ଯ୍ୟ ପାଇଁ, ସେ ପ୍ରକଳ୍ପ ପାଇଁ ବି ମୁଁ ଓଡ଼ିଶା ଦେଖିବାକୁ ଯାଇନି। ମୁଁ ମୋତେ ଯାହା ରିପୋର୍ଟ ମୋ ପାଖରେ ଦିଆଯାଇଛି ମୁଁ ତାରି ଉପରେ ଗୋଟେ ରିପୋର୍ଟ କରିଛି। ତାହେଲେ ସେଇ ସେକେଣ୍ଡାରୀ ରିପୋର୍ଟଟା ଏଇଠି ପ୍ରାଥମିକତା ପାଇଯାଉଛି କେମିତି? ନା ନା, ଆଉ ଗୋଟେ ବି ଗୁରୁତ୍ୱପୂର୍ଣ୍ଣ କଥା ଅଛି, ସେ ସେକେଣ୍ଡାରୀ ରିପୋର୍ଟରେ କୌଣସି ଇକୋସିଷ୍ଟମ ଉପରେ ସେ ଷ୍ଟଡି କରିନାହାନ୍ତି ବୋଲି ସ୍ପଷ୍ଟ ଭାବରେ କହିଛନ୍ତି। ଖାଲି ସେତିକି ନୁହେଁ, ଆପଣମାନଙ୍କୁ ଯଦି ଏବେ ଆମେ ସେ ଷ୍ଟଡି ରିପୋର୍ଟଟି ଦେଖାଇବୁ, ଆପଣ ଦେଖିବେ ସେ ଷ୍ଟଡି ରିପୋର୍ଟରେ ଗୋଟିଏ ଧାଡ଼ି ଭିତରକନିକା କିମ୍ବା ଖରସ୍ରୋତା ବି ପ୍ରସଙ୍ଗରେ ଲେଖା ହୋଇନାହିଁ। ତରବର ଭାବରେ 15 ପୃଷ୍ଠାର ୱେବସାଇଟ୍ରୁ ଡାଉନଲୋଡ଼ କରିକି ସେଥିରେ ଯୋଡ଼ାଯାଇଛି, ଯେଉଁଥିରେ ଆପଣ ଦେଖିବେ ଆମର ଅଫିସରମାନେ ଅରିଜିନାଲ ସିଗ୍ନେଚର କରିଛନ୍ତି, ଯେମିତି RWS SS ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ସୁପରିନଟେଣ୍ଡେଣ୍ଟ ଇଞ୍ଜିନିୟର, ଠିକାଦାର, ତାଙ୍କର ଅରିଜିନାଲ ସିଗ୍ନେଚର ଥିଲାବେଳେ ଶଶିଧରଙ୍କର ରହିଛି ସ୍କାନ୍ ସିଗ୍ନେଚର। ଏହି ପ୍ରମାଣ କ'ଣ ଯଥେଷ୍ଟ ନୁହଁ ଲୋକଙ୍କ ପାଇଁ, ସରକାରଙ୍କ ପାଇଁ? ନୁହେଁ, ସେ December 2019 ଯେତେବେଳେ ଏଇଟା ପବ୍ଲିକ କରୁଛନ୍ତି ବୋଲି, ମାନେ ଷ୍ଟଡି ରିପୋର୍ଟ ବୋଲି ତାଙ୍କ ରେକର୍ଡ଼ ଯାହା ଆମକୁ ଯେଉଁଟା ଦିଆଯାଇଛି, ତେବେ January 4 ଜଣେ ସାମ୍ବାଦିକ ବନ୍ଧୁ କେନ୍ଦ୍ରାପଡ଼ାର ଆଶିଷ ସେନାପତିଙ୍କର ନ୍ୟୁଜ୍ କ୍ଲିପ୍ଟେ କେମିତି ସେ ପୃଷ୍ଠା ଭିତରକୁ ଆସିଲା, ଇଣ୍ଡିଆନ୍ ଏକ୍ସପ୍ରେସ୍ର April 18, 2020 ସେ ନ୍ୟୁଜ୍ କ୍ଲିପ୍ଟା କେମିତି ସେ ଷ୍ଟଡି ଭିତରକୁ ପଳେଇ ଆସିଲା, ଏତିକି ସଫିସିଏଣ୍ଟ ନୁହଁ କି ଏଇଟି ଗୋଟିଏ ଫେକ୍ ରିପୋର୍ଟ ବୋଲି, ଆଉ କେତେ ପ୍ରମାଣ ଦେବା? ଶ୍ରୀକାନ୍ତ ଭାଇ, ଆପଣଙ୍କୁ ଲାଗୁଛି ଏ ଯୁକ୍ତି ପରେ ସରକାର ତଥ୍ୟ ସାର୍ବଜନୀନ କରିବେ, ଆପଣଙ୍କୁ ନ୍ୟାୟ ମିଳିବ? ସରକାର ସାର୍ବଜନୀନ କରିବା ତାଙ୍କର ଉତ୍ତରଦାୟିତ୍ୱ, ସେଥିରୁ ସେ ଉତ୍ତରଦାୟିତ୍ୱ ନ ଲିଭେଇବେ, ସାଧାରଣ ଲୋକ ତାଙ୍କୁ ଜବାବ ମାଗିବେ, ସେ ଜବାବ ଦେବା ପାଇଁ ବି ସେ ବାଧ୍ୟ। ଯଦି ଜବାବ ସାଧାରଣ ଲୋକଙ୍କୁ ନ ଦେବେ, ଆଇନର କାଠଗଡ଼ା ଭିତରେ ଏ ଦେଶର ସାମ୍ବିଧାନିକ ବ୍ୟବସ୍ଥାରେ ନ୍ୟାୟପାଳିକା ତାଙ୍କଠାରୁ ସେ ଜବାବ ନେବ। ମୌସୁମୀ ଅଧିବେଶନରେ ଭିତରକନିକା ପ୍ରସଙ୍ଗ ଉଠିବା ଉଚିତ? ଭିତରକନିକା ପ୍ରସଙ୍ଗ ମୌସୁମୀ ଅଧିବେଶନରେ ଯଦି ନ ଉଠାଯାଏ ବି, ଆଗାମୀ ଅଧିବେଶନରେ ନ ଉଠାଇ ବି ନିଜକୁ କ୍ଷମା କରିପାରିବେ ନାହିଁ ଏ ଜନପ୍ରତିନିଧିମାନେ। କାହିଁକିନା ଏ ଭିତରକନିକା ପରିଚୟର ସଙ୍କଟ ଯେତେବେଳେ ଏ ଜନପ୍ରତିନିଧିମାନଙ୍କ ପାଖରେ ଆସି ଉଭା ହେବ, ସେତେବେଳେ ବାଧ୍ୟ ହେବେ ସ୍ୱତନ୍ତ୍ର ଅଧିବେଶନ ଡାକି ଭିତରକନିକା ସୁରକ୍ଷା ପାଇଁ କଥା କହିବାକୁ। ଶ୍ରୀକାନ୍ତ ଭାଇ, ସମୟ ତ ସରି ଆସିଲାଣି, ଶେଷ ପ୍ରଶ୍ନ ରହିବ। ଆରମ୍ଭରୁ ଏବେ ପର୍ଯ୍ୟନ୍ତ ମୁଁ ଦେଖୁଛି ଲଢ଼େଇ ଯେତେ କଠିନ ହେଉନା କାହିଁକି, ଅନଶନ କଥା କୁହନ୍ତୁ, ଆନ୍ଦୋଳନ କଥା କୁହନ୍ତୁ, ଧମକ କଥା କୁହନ୍ତୁ, ଏ ସବୁ ଭିତରେ ଆପଣଙ୍କ ଭିତରେ ଏକ ଅଜବ ଆତ୍ମବିଶ୍ୱାସ ଅଛି, ଏ ଆତ୍ମବିଶ୍ୱାସ କେଉଁଠୁ ଆସିଛି? ଏ ଆତ୍ମବିଶ୍ୱାସ ଗୋଟିଏ ସତ୍ ବିଚାରରୁ ଆଉ ସଜ୍ଜନମାନଙ୍କର ସ୍ନେହ ଆଶୀର୍ବାଦରୁ ହିଁ ଆସିଛି। ଆଉ ଯେଉଁ ପ୍ରାକୃତିକ ପରିବେଶ ଭିତରେ ଆମେ ଜନ୍ମ ହୋଇକି ବଢ଼ିବାର ସୁଯୋଗ ପାଇଛୁ, ତାହା ଆମକୁ ଆତ୍ମବିଶ୍ୱାସରେ ପରିପୃଷ୍ଟ କରିଛି ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ମୁଁ ଆଶା କରିବି ଏ ଆତ୍ମବିଶ୍ୱାସ ଆମ ସମସ୍ତଙ୍କ ଭିତରେ ରହୁ, ନିଜ ମାଟି ପାଇଁ, ନିଜ ପରିବେଶ ପାଇଁ, ଏବଂ ଆମର ପୃଥିବୀର ସୁରକ୍ଷା କରିବା ପାଇଁ ନାଗରିକ ହିସାବରେ ଉତ୍ତରଦାୟିତ୍ୱ ରହିବା ଦରକାର। ଆମେ ପରିବେଶ ପାଖରେ ଉତ୍ତରଦାୟୀ, ଏବଂ ପରିବେଶ ସନ୍ତୁଳନ କେମିତି ରକ୍ଷା ହେବ, ଜୈବ ବିବିଧତା ଆମ ସମସ୍ତଙ୍କର ପ୍ରାଥମିକ କର୍ତ୍ତବ୍ୟ ହେବା ଉଚିତ। ଯେ କେଉଁ କେଉଁ ପ୍ରସଙ୍ଗରେ ସରକାରଙ୍କ ଦୁର୍ବଳତା ରହୁଛି, ଯଦି ସରକାରଙ୍କ ପାଖରେ ଯୁକ୍ତି ଅଛି ତେବେ ତଥ୍ୟ ସାର୍ବଜନୀନ କରନ୍ତୁ। ସମୟ ଆମନା ସାମ୍ନାକୁ ଏଠୁ ଥିବା ବିଦାୟ ଦିଅନ୍ତୁ। ନମସ୍କାର।